ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ, କେଉଁଠି ନା କେଉଁଠି ଚାଷୀଙ୍କ ବିଭିନ୍ନ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ରହିଥିବା ଖୋଳଖାଳି ଗ୍ରାମର ସମବାୟ ସମିତି କେନ୍ଦ୍ରରେ। ଏହି କେନ୍ଦ୍ରରେ ବହୁ ଚାଷୀମାନେ ମଧ୍ୟ ଧାନ ଉଠିନଥିବା ଅଭିଯୋଗ ଆସୁଛି। ଆଜି ଧାନ ଅଭିଯୋଗରେ ବିଜେପି ଘେରାଉ କରିବା ସହ ଚାଷୀମାନେ ମଧ୍ୟ ମଣ୍ଡି ଘେରାଉ କରିଛନ୍ତି। ଯେଉଁଭଳି ଆମେ ପଚାରି ବୁଝିବା, ସେତେବେଳେ ଆଲୋଚନା କରିବା କିଭଳି ଚାଷୀମାନଙ୍କର କ'ଣ ଅଭିଯୋଗ ରହିଛି, କାହିଁକି ଧାନ ଉଠୁନି, କ'ଣ ଅସୁବିଧା ରହିଛି ଆମେ ଆଲୋଚନା କରିବା। ବାପା, ଆପଣଙ୍କର ଧାନ କାହିଁକି ଉଠୁନି, କ'ଣ ଅସୁବିଧା ରହିଛି? ଅସୁବିଧା ହେଲେ ସେ ତିନି ମାସ ହେଲା ଧାନ ଆଦାୟ କରି ରଖିଛୁ। ସେ ସୋସାଇଟିରେ ପଚାରିଲେ ହଁ ଆସି ନେବୁ, ଏଇଭଳିଆ ଦେଖ ବି ଆସୁଛି ଏପର୍ଯ୍ୟନ୍ତ। ଆପଣ କେବେ ଟୋକନ ଆସିଥିଲା, ମେସେଜ୍ ଆସିଥିଲା, କ'ଣ ଧାନ କାହିଁକି ଉଠୁନି ବୋଲି କ'ଣ କାହିଁ ଲେଖା ହେଇଥିଲା? ସେଇଠୁ ସିଏ ତ କହିଲେ 15 ତାରିଖଠୁ ତୁମର ଜଣାପଡ଼ିବ। ଏ ତ 15 ତାରିଖ କାଲି ଗଲା, ଆଉ ତ କିଛି କାହିଁ ତ ଖବର ଦେଉନି। ସିଏ ଧାର ଉଧାର କରି ଚଳୁଛୁ, ଘରେ କିଛି ନାହିଁ ଆଜ୍ଞା, ଧାର ଉଧାର ନାହିଁ। ଆମ ପିଲାମାନେ ଏତେ କଷ୍ଟ ପଡ଼ିଛନ୍ତି, ଲୁଣ ଟିକେ କିଣିବା ପାଇଁ ପଇସା ନାହିଁ ଘରେ, ଆଉ ତ ଆମେ ଯାହା ଫସଲ କରୁଛୁ ସାରୁ ସେ ଏଣୁ ତେଣୁ କରିକି କହୁଛୁ। ଏଠି ସରକାର କହିଦେଉଛି ଚାଷ କର, 6 ବସ୍ତା ନାହିଁ ଧାନ ଆଦାୟ କର, ଚାଷ କରୁଛୁ କେତେ ନାହିଁ ବିକୁ ବୋଲି ସେ କଥା କିଏ କହିବ? ଏବେ ଆସି ସୋସାଇଟି କହିଲେ ସିଏ ଦେଉଛି ତ 5 କେଜି ନାହିଁ କାଟିକି ଦେଉଛି, ଅଖା ପଇସା ଦେବାକୁ ନାହିଁ। ଆମେ ଅନୁସରଣ କରି ତାକୁ କହିକି ଏକା ଏପର୍ଯ୍ୟନ୍ତ ଗଲାଣି। ଦେଖ ଆମେ 82-83 ବର୍ଷ ହେଲାଣି ବୁଢ଼ା ବୁଢ଼ୀ, ଆମେ ଏତେ କଷ୍ଟ ପଡ଼ୁଛୁ ଆମେ ଏକା ଜାଣୁଛୁ, ଆଉ କେହି ଜାଣୁନି। ଆହୁରି ଫେରେ ସରକାରକୁ ଏତେ ଅନୁସରଣ କରୁଛୁ ଆଉ କ'ଣ କରିବୁ? ନିଶ୍ଚିତ ଭାବରେ ଚାଷୀ ମହାଶୟ ବାପା ଯେଉଁ କହୁଥିଲେ, ଯେଉଁଭଳି ଭାବରେ ସେମାନେ କଷ୍ଟ ପଡ଼ୁଛନ୍ତି କିନ୍ତୁ ତାଙ୍କ ଘରେ ମଧ୍ୟ ଗୋଟେ ଲୁଣ ଟିକିଏ ମଧ୍ୟ ନାହିଁ ଏମିତିକି ଖାଇବା ପାଇଁ, ଯେଉଁଭଳି ଭାବରେ ସେମାନେ ମଧ୍ୟ ବହୁତ ଚାଷ ଜମିରେ ପରିଶ୍ରମ କରୁଛନ୍ତି କିନ୍ତୁ ଚାଷର ମଧ୍ୟ ଫଳ ମିଳୁନାହିଁ, ଏଭଳି ଆଉ ମଧ୍ୟ ଆମେ ଚାଷୀ ଭାଇଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ରହିଛି। ଭାଇ କ'ଣ କହିବେ, ଧାନ କାହିଁକି ଏଠି ଗଦାଗରୁ ରଖିଛନ୍ତି ଆଉ ଆଜି ଆନ୍ଦୋଳନକୁ କାହିଁକି ଓହ୍ଲାଇଛନ୍ତି? January 20 ମୋ ଟୋକନ୍ ଥିଲା, February ଏବେ 20 ହେଇଗଲା, ହେଡ଼ି ଆଉ 3 ଦିନ ବାକି ରହିଲା, ଏବେ ମୁଁ ଧାନ ଉଠିନି ଆଉ କ'ଣ କରିବି? ମୁଁ କରଜ କରିବି, ପଇସା ଆଣି ଖର୍ଚ୍ଚ କରୁଛି। ସେକ୍ରେଟେରୀ କହିଲି, ସେକ୍ରେଟେରୀ କହିଲେ ଆମର ଇଏ ନାହିଁ, ଟାର୍ଗେଟ୍ ନାହିଁ, ଆଉ କ'ଣ କରିବି କୁହ? କହିଲେ ଆଉ ତୋ ପଇସା ଆମେ ଛାଡ଼ିଦେବୁ ଧାନ ନଗଲେ ବି, ଏତେ ବି କହିଲେ ମୋତେ। ଆଚ୍ଛା, ଧାନ ବି ଯଦି ନଯିବ କ'ଣ କରିବି କହୁଛନ୍ତି? ରାସ୍ତାରେ ରଖିବୁ ଆଉ ଆନ୍ଦୋଳନ କରିବୁ ଆଉ। ଯେଉଁମାନେ ଅଣଚାଷୀ ଅଛନ୍ତି ବ୍ୟବସାୟିକ ସୂତ୍ରରେ, ମିଲର ଏବଂ ସୋସାଇଟିର ଅଧିକାରୀମାନେ ବା ସୋସାଇଟି ସେକ୍ରେଟେରୀ, BDO, ତହସିଲଦାର, ଯେଉଁମାନେ ବାବୁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସମ୍ପୂର୍ଣ୍ଣ ଜାଣତରେ ଏହା ଏକ ଗୋଟେ ମହାଘୋଟାଲା ଚାଲିଛି। ଏଥିରେ କାଟ ଛାଟ ନୀତିରେ ଯେଉଁ 5 କିଲୋ ଚାଷୀଙ୍କର ଝାଳବୁହା ପଇସା, ଝାଳବୁହା ଧାନକୁ ଏଠି କଟାଯାଉଛି। କିନ୍ତୁ କେନ୍ଦ୍ର, ଯେଉଁ କେନ୍ଦ୍ର ସରକାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଚାଷୀଙ୍କର ଧାନ ଖଳାରୁ ଅମଳ କରି ଆଣିବାଠୁ ଗୋଦାମରେ ଏଠି ସୋସାଇଟିରେ ପହଞ୍ଚିଲା ପର୍ଯ୍ୟନ୍ତ ଏବଂ ମିଲର ତା'ର ସେଠୁ ଉଠାଇ ନେଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସମ୍ପୂର୍ଣ୍ଣ ପଇସା ଦେଉଛନ୍ତି ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ସୁତୁଲିଠୁ ଆରମ୍ଭ କରି ଅଖା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଟ୍ରାନ୍ସପୋର୍ଟେସନ ଏବଂ 1868 ଟଙ୍କା ପର୍ କ୍ୱିଣ୍ଟାଲ ଦେଉଛନ୍ତି। ଆମେ ଏଠୁ ଯେତେବେଳେ ପଚାରିଲୁ ସେକ୍ରେଟେରୀଙ୍କୁ, ଏଠି ଏବେ ବିଭିନ୍ନ ଚାଷୀମାନଙ୍କୁ ପଚାରିଲୁ, ସେକ୍ରେଟେରୀ ମଧ୍ୟ ମାନିଲେ ଯେ ଆମେ 5 କିଲୋ ପ୍ରତି କ୍ୱିଣ୍ଟାଲ ପିଛା କାଟୁଛୁ। ଆଚ୍ଛା ଆଚ୍ଛା, ପ୍ରତି କିଲୋ 5 କ୍ୱିଣ୍ଟାଲ କାହିଁକି କାଟୁଛୁ? ଯେତେବେଳେ ଆମେ ପ୍ରଶ୍ନ କଲୁ ନା, ଏଠି ତାଙ୍କର ଏଠି ପୁରା ତଳୁ ଉପର ଯାଏ ମିଲି ଭଗତରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଏପରିକି ବିଜୁ ଜନତା ଦଳର ପାଣ୍ଠିକୁ ମଧ୍ୟ କିଛି ପଇସା ଯିବାର ଏଠି ସୂଚନା ମିଳୁଛି। ଆଉ ଧାନ ମୋ ଯାହାର ଅଛି 1 ଏକର ବିଲ, ତାର ନା ଅଛି 46 କୁଇଣ୍ଟାଲ, ମୋର 10 ଏକର ଜମି ଅଛି, ମୋର ଆଜି 46 କୁଇଣ୍ଟାଲ ଏ ଧାନ ନେଇ ତାଙ୍କ ସବୁ ବେପାର କରୁଛନ୍ତି। ଯେଭଳି ଚାଷୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ପ୍ରକୃତ ଚାଷୀ ସେମାନେ ଚାଷୀଙ୍କର ଧାନ ଉଠା ଯାଉନି କିନ୍ତୁ ଅଣଚାଷୀଙ୍କର ଧାନ ଉଠା ଯାଉଛି, ଏଭଳି ଆଉ ଜଣେ ଆମେ କିଛି ଆଉ ଥରେ ଆଲୋଚନା କରିବା। ବିଜେପିର ଗୋଗଳାନନ୍ଦ ମଲ୍ଲିକ ଅଛନ୍ତି, କିପରି ପ୍ରତିକ୍ରିୟା ରଖିବେ ଯେଉଁ ଚାଷୀମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିନ୍ତୁ ଅଣଚାଷୀଙ୍କର ଉଠା ଯାଉଛି ଧାନ କିନ୍ତୁ ପ୍ରକୃତ ଚାଷୀଙ୍କ ଧାନ ଉଠା ଯାଉନି? ଦେଖନ୍ତୁ, ଯଦି ଏଇ ସରକାର କହୁଛି ଚାଷୀ ପାଇଁ ସରକାର, ଆମେ ପାଖାପାଖି 80% ଲୋକ ଏଠି ଚାଷବାସରେ ବିଶ୍ୱାସ କରୁଛୁ, ତେଣୁ ମୁଁ ଏଠିର ସ୍ଥାନୀୟ ବିଧାୟକଙ୍କୁ ଆପଣମାନଙ୍କ ଜରିଆରେ ସୂଚନା ଦେବାକୁ ଚାହେଁ ଏବଂ ଦାବି କରିବାକୁ ଚାହେଁ, ଯଦି ଆପଣମାନେ ବିଭିନ୍ନ କ୍ଷେତ୍ରରେ ଚାଷୀଙ୍କର ହକ୍ ପାଇଁ ଲଢ଼ୁଛନ୍ତି, କହୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି, ଆଜି ଆପଣଙ୍କର ଏଇ ଚାଷୀ ଆନ୍ଦୋଳନରେ ଆପଣ ଆସି ସାମିଲ ହୁଅନ୍ତୁ। ଯେଉଁ ଚାଷୀମାନଙ୍କର ଧାନକୁ ଉଠାଯାଇ ନାହିଁ, ଆପଣ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ ଚାଷୀମାନଙ୍କର ଯେଉଁ ଧାନକୁ ଉଠାଯାଉ, ଯେଉଁ ମିଲରମାନେ ଏଇଠି ଶୋଷଣ କରୁଛନ୍ତି, ଆପଣମାନଙ୍କର ଏଇଠି ଯେଉଁ ବ୍ଲକ ପ୍ରଶାସନ ଏଇଠୁ ଶୋଷଣ କରୁଛି, ତାଙ୍କୁ ସେଇ ଶୋଷଣରୁ ବିଧାୟକ ବାହାରି ସେ ଶୋଷଣରୁ ତାଙ୍କୁ ମୁକ୍ତି କରାନ୍ତୁ। ଏହା ଆମର ଭାରତୀୟ ଜନତା ପାର୍ଟିର ଏବଂ
आह्वान अच्छी जी प्रकृत में सरकार अच्छी बीजेडी सरकार लोकों पर राजरास्ता को आसो लोकों समस्या को समाधान करूँ चाषी धान कौन रही चाषी को जब धान न उठा जाए सप्ताह भितर ताल भारतीय जनता पार्टी पूरा अखचक बंद करने सहित चाषी हक पूरा ब्लॉक प्रशासन जिला प्रशासन को बंद कर अचल कर दिया भारतीय जनता पार्टी राजरास्ता को ओब निश्चित भाव में जिते बड़े चाषी धान उठा जा ना खोलखाड़ी ग्रामर चाषी मान विभिन्न समस्या रोला से बीजेपी पहुंची लोक मान सहित चाषी मान सहित आलोचना कर एठाकर धान को स्थगित रखी जो भाव मंडी घेराव करता कितु बर्तमान जदि चाषी धान जदि न उठा जाए सप्ताह मध्य राजरास्ता को ओह्लैब चाषी कहते गंजाम बुगुड़ा सुरत बेहरा अर्गस न्यूज।